କେଣ୍ଡୁ କହୁନ କହୁନ କେଣ୍ଡୁ କହୁନ ନା ତୁ ଏମିତି ଗଳି କ'ଣ ପଡ଼ୁଛୁ କହୁନ କହୁନ ମୋ କେଣ୍ଡୁ କାଇଁ ଓଇ ଓଇ ସେ ହିରୋଇନ ଆମର ବାହାରୁଛନ୍ତି ଗୋଟେ ହିଲ୍ ଛତା ଇଏରେ କୁକୁର ଆରେ ବାହାର ଘୁଞ୍ଚ ଖୋଲ ହାଇ ଆଉ ଏମିତି କରୁଛ କେମିତି ରେକର୍ଡିଂଟା? ଏଇଟା ହଉଛି ମୋ ଇନଷ୍ଟା ଷ୍ଟୋରି। ହାଇ ଆଉ ଏମିତି କରୁଛ କେମିତି ରେକର୍ଡିଂଟା? ଏଇଟା ହଉଛି ମୋ ଇନଷ୍ଟା ଷ୍ଟୋରି।